ସୋୟାବିନ୍ ପକାଇଦେଲି। ତ ହେଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ହାତରେ ସୋୟାବିନ୍ ଦେଖି ଜାଣିସାରିବେନି କି ସୋୟାବିନ୍ରେ ହିଁ କ'ଣ ରେସିପି ହେବ ବୋଲି। ଆକ୍ଚୁଆଲି ମୁଁ ସୋୟାବିନ୍କୁ ଧରିକି ଆପଣମାନଙ୍କୁ ସେଇଟା ଦେଖାଉଥିଲି, ବଟ୍ ଭୁଲରେ ପଡ଼ିଗଲା। ଛାଡ଼, ତାକୁ ଉଠେଇ ତାପରେ ଚାଲିଲି ରେସିପି ଆଡ଼କୁ। ତ ମୁଁ ଏଇଠି 100 ଗ୍ରାମର ବଡ଼ ସୋୟାବିନ୍ ନେଇଛି। ମୁଁ ଆକ୍ଚୁଆଲି ଛୋଟ ଖୋଜୁଥିଲି, ବଟ୍ ଏଇଠି ମିଳିଲାନି, ତ ଏଇଥିରେ ହିଁ କରିଦେଲି। ବାକି ଆପଣମାନଙ୍କ ପାଖରେ ଯଦି ଛୋଟ ସୋୟାବିନ୍ ଅଛି, ତ ସେଇଥିରେ କରନ୍ତୁ, କାହିଁକି ନା ବଡ଼ ସୋୟାବିନ୍ ଅପେକ୍ଷା ଛୋଟ ଗୁଡ଼ାକର ଟେଷ୍ଟ ଭଲ। ତାପରେ ଆପଣମାନଙ୍କର ଇଚ୍ଛା। ପ୍ରଥମେ ଗରମ ପାଣି କରି ସୋୟାବିନ୍ ଗୁଡ଼ା ପକାଇଦେଲି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି ତେଲରେ ଭାଜି ନେଲି। ଆଳୁର ସାଇଜ୍ କେମିତି ରହିବ, ସେଇଟା ଭିଡ଼ିଓରୁ ହିଁ ଆପଣମାନେ ଜାଣିପାରୁଥିବେ। ସେତେବେଳକୁ ସୋୟାବିନ୍ ଗୁଡ଼ାକ ଫୁଲିକି ମା ବେଙ୍ଗ ଭଳି ହୋଇଗଲାଣି। ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଲି। ଦେନ୍ ସେଥିରେ ଦୁଇଟି ଅଣ୍ଡା ଆଉ ଅଳ୍ପ କରି କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲରେ ଗୋଳେଇ ଦେଲି। ଦେନ୍ କଢ଼େଇରେ ଟିକେ ବେଶିକି ତେଲ ଦେଇ ସୋୟାବିନ୍କୁ ଭାଜି ନେଲି। ଦେଖିବେ, ସୋୟାବିନ୍ ଲାଲ ଲାଲ ହେଇ, ତାପରେ ତାକୁ ବାହାର କରି ଆଉ ଟିକେ ତେଲ ଦେଇ ପିଆଜ ଦେଇଦେଲି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ କାଟିକି ଆଗରୁ ରଖିଥିଲି। ଅଦା, ରସୁଣ, ଟମାଟୋ ଆଉ ଗୋଟା ଜିରାର ମଧ୍ୟ ଗୋଟେ ପେଷ୍ଟ ବନେଇଥିଲି। ପିଆଜର ରଙ୍ଗ ବାଦାମୀ ହେଲା ପରେ ପେଷ୍ଟଟିକୁ ଦେଇଦେଲି। ଦେନ୍ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ କଷିଲି। ତାପରେ ସେଥିରେ ସେଇ ମସଲା ଧୁଆ ପାଣି ଆଉ ଟିକେ ଜିରା ଧନିଆର ଗୁଣ୍ଡ ଦେଇ ପୁଣି କଷିଲି। ମସଲାରୁ ପାଣି ଶୁଖି ତେଲ ବାହାରିଲା ପରେ ଭାଜି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଏଡ଼୍ କରିଦେଲି। ଦେନ୍ ଭଲରେ ଗୋଳେଇ ପାଣି ଦେଇଦେଲି। ତରକାରୀ ଫୁଟି ଆସିଲେ ସେଥିରେ ଟିକେ ଗରମ ମସଲା ଦେଇ ରେଡ଼ି କରିଦେଲି ସୋୟାବିନ୍ ତରକାରୀ। ଏଇ ରେସିପିକୁ ଆପଣମାନେ କେଉଁ ନାଁ ଦେବେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।